ଜୟ ଜଗନ୍ନାଥ। କଥାଟି ଶୁଣନ୍ତୁ, କେମିତି ଲାଗିଲା ଜଣାନ୍ତୁ। ନା, ଆପଣଙ୍କ କେବେ ବାପାଙ୍କ ସହିତ କ'ଣ ପାଇଁ କେମିତି ଝଗଡ଼ା ଲାଗନ୍ତିନି, କେମିତି? ମା କହିବାକୁ ଲାଜ କରୁଛନ୍ତି, କେମିତି କ'ଣ କହୁନାହାନ୍ତି। କହିବେ ଭାବି ପାରୁନାହାନ୍ତି। ଲାଜ ଲାଜ ହସରେ କହୁଛନ୍ତି କଥା। ଦେଖନ୍ତୁ, ଉଠଉନାହାନ୍ତି ତାଙ୍କ ମଥା। ଝଗଡ଼ା କାହିଁ ଲାଗିବ, ଗଣ୍ଡଗୋଳ। ଆଜି କେମିତି ରହୁଛନ୍ତି କୁହନ୍ତୁ। ଠିକରେ ରହିଲେ କିଛି ହବନି। ଆପଣଙ୍କର ତ କେବେ ଉଚିତ ଝଗଡ଼ା ନାହିଁ, ନ୍ୟାୟରେ। କିଛି ନାହିଁ। ବାପା ରାଗିଲେ ବି ଆପଣ କିଛି କହୁନାହାନ୍ତି, କିଛି ନାହିଁ। ନାଇଁ, ମୁଁ କିଛି କହେନି ବାପା ରାଗିଲା ବେଳେ। ତ ଆପଣଙ୍କୁ ବତଉନାହାନ୍ତି କେମିତି ରହିବେ ଏବେ ସମସ୍ତେ। ସମସ୍ତେ ଏମିତି ଖୁସିରେ ଉଚିତ ବାଟରେ ଗଲେ କିଛି ହବନି। ଠିକ ବାଟରେ, ଠିକ ବୁଝାମଣା, ଦି ଜଣଙ୍କର ଭିତରେ ସମ୍ପର୍କ ଠିକ ଥିଲେ କିଛି ହବନି। ଠିକ ବୁଝାମଣାରେ ରହିବେ। ଭୁଲ ବୁଝାମଣା ହେଲେ ଗଣ୍ଡଗୋଳ ହୁଏ। ଦି ଜଣ ଯାକ ମିଶିକି ରହିଲେ କିଛି ହବନି, ସମାଧାନର ପନ୍ଥା ଆପେ ବାହାରିବ। କଥାଟି ମୋର ସରିଲା। କମେଣ୍ଟରେ ଲେଖିବେ କେମିତି ଲାଗିଲା। ଜୟ ଜଗନ୍ନାଥ।